ପ୍ରଶଂସା ନ ମିଳୁ ଦୁଃଖ କର ନାହିଁ, ଲୋକଙ୍କ କଥାରୁ କ'ଣ ମିଳିବ? ତେଲ ବି ଜଳୁଛି, ସଳିତା ମଧ୍ୟ ଜଳୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ନମସ୍କାର, ମୁଁ ଟୁକୁ ଭାଇ। ଆଜିର ସୁଚରିତା ଆରମ୍ଭ କରିବା ପୂର୍ବରୁ ଦୟାକରି ଆମ ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଜ ଉପରେ ସବୁବେଳେ ଭରସା ରଖିବା, କାରଣ ଏତେ ବାଟ ଆସିଛ ମାନେ ନିଶ୍ଚୟ ଆଗକୁ ଯାଇପାରିବ। ସଫଳତା ନିଶ୍ଚିତ ଭାବରେ ପାଇବ। ମାଟି, ପଥର, କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ, କିନ୍ତୁ ପୂଜା କରିବାର ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ ଓ ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା। ବିଷୟ ବାସନା, ଭୋଗ, ଲାଳସା ସବୁ ଅଧର୍ମର ମୂଳ ବୀଜ। ଏହାଠାରୁ ନିଜକୁ ଦୂରେଇ ରଖିବାକୁ ସବୁଠାରୁ ଭଲ ପରିଚୟ। ଜୟ ଶ୍ରୀକୃଷ୍ଣ।